ୱେଲକମ୍ ଟୁ ମାଇ ଚ୍ୟାନେଲ୍ ପ୍ରହ୍ଲାଦ ବିକେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ନୂଆ ନୂଆ ଭିଡ଼ିଓ ଛାଡ଼ିକି ସ୍ୱାଗତ ପହଞ୍ଚି ଆସନ୍ତୁ ଦେଖିବେ ଆମ ମନ୍ଦିର ଗାଁ ମନ୍ଦିର ଆମର ଆରାଧ୍ୟ ଦେବୀ ବହୁତ ସୁନ୍ଦର ଲାଗୁଛି ମନ୍ଦିରରେ ଆପଣମାନେ ଆସନ୍ତୁ ଆମର ମନ୍ଦିରରେ ଗାଁ ଘର ପୂଜା ବ୍ରତ ଘର ବହୁତ କିଛି ମାନେ ଅଛନ୍ତି ମନ୍ଦିରରେ ସବୁ ଫାଷ୍ଟ ଉଚ୍ଚତା କେତେ ଦେଖନ୍ତୁ ଉପରେ ଏତୁ ବହୁତ ସୁନ୍ଦର ଉପରେ ଦେଖନ୍ତୁ ବାସୁଆ ଘରେ ଆଉ ଚୋବେତେ ନା ଏତ ନା ଗଲେ ଯା ଯାଇ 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 ଯାଇ।